ପାଚେରୀବିନ୍ଧା ଗ୍ରାମର ଗୌରହରି ଉପ୍ରା ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନରେ ଉଠିଲା ଝଡ଼। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର ଫତେପୁର ଗ୍ରାମ ପଞ୍ଚାୟତର ଗୌରହରି ସରକାରୀ ଉପ୍ରା ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନରେ ଅନିୟମିତତାକୁ ନେଇ ଉଠିଲା ଝଡ଼। ଆଜ୍ଞା, ଆମେ କହୁଛୁ ସେଇ ଶିକ୍ଷା କେନ୍ଦ୍ର କଥା, ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଗଢ଼ା ଯାଇଥାଏ। ସେଠାରେ ଚାଲିଛି ଟଙ୍କା ପଇସାର କମିଶନ କଥା। କିଏ କେତେ ଦେଇପାରିବ, କିଏ କେତେ ନେଇପାରିବ, ତାପରେ ଆମ ପିଲା ପିନ୍ଧିବେ ୟୁନିଫର୍ମ। କ'ଣ ଏହି ଆମ ସ୍କୁଲ? ଏହି ଆମ ସରକାର? ଦିନ ଦ୍ୱିପହରେ ଚାଲିଛି ରାଜନୀତି। ସତରେ ଦର୍ଶକ ବନ୍ଧୁ, ଆମେ ଏଠି କହିବା କାହାକୁ, ଶୁଣିବ କିଏ? ଏହି ଆମ ବ୍ୟବସ୍ଥା? ଏଠି ଗଢ଼ି ଉଠିବ ପିଲାଙ୍କ ଭବିଷ୍ୟତ। ଏବେ ବିଚାର ଆପଣମାନଙ୍କର। ଏଠି ପ୍ରଶ୍ନ ଉଠୁଛି, ସରକାର କର୍ତ୍ତୃପକ୍ଷ ଓ ଶିକ୍ଷାମନ୍ତ୍ରୀ କହୁଛନ୍ତି କ'ଣ? ଏଠି ଓଡ଼ିଶାର ସ୍କୁଲ ନୁହଁ? ଏହିଭଳି ଅଭିଯୋଗ ବାରମ୍ବାର ଆସୁଛି। ଏବେ ଗ୍ରାମର ଗୌରହରି ଉପ୍ରା ବିଦ୍ୟାଳୟରେ ଚାବି ପକାଇଲେ ଅଭିଭାବକ। ଘଟଣାସ୍ଥଳରେ ଧୂସୁରୀ ପୁଲିସ ପହଞ୍ଚି ଚାବି ଖୋଲିବା ସହ ଆସନ୍ତାକାଲି ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ ଏହି ଝଡ଼ର ସମାଧାନ କେବେ ହେଉଛି। ଏବେ ସୂଚନା ଅନୁଯାୟୀ, ସେପଟେ ପ୍ରଧାନ ଶିକ୍ଷୟିତ୍ରୀ, ସିଆରସିସି ଓ ସ୍କୁଲ କମିଟିର ସଭାପତି ମିଶି ଶହୀଦନଗର ବଜାରରେ ଥିବା ଏକ ଦୋକାନରୁ କମିଶନ ଖାଇ କମ୍ ଦାମରେ ଡ୍ରେସ୍ ଆଣିଥିବା ଅଭିଯୋଗ ହେଉଛି। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।